ଆସି ଯାଇଛି ଚୁଙ୍ଗୁଡ଼ି, ଆଜି ଚୁଙ୍ଗୁଡ଼ି ଘାଣ୍ଟ ତିଆରି ହବ। ଓଳିଦି କୋଉଠି ବସି ଓଳିବୁ ନା ତଳେ ବସିବୁ ନା ମୁଁ ରୋଷେଇ କରିବୁ, ମୋ ଚୁଟିକି ବି ଟିକେ ସାଇଜ କରିବୁ। ଦେଖାଯାଉଛି ପୁରା ରେଡ୍ ରେଡ୍ କଲର୍ ହେଇ ୱାଓ, ପୁରା ପାଟିରୁ ଲାଳ କରିଦେଲାଣି। କେତେବେଳେ ରୋଷେଇ ହେବ, ମୁଁ ଯାଉଛି ଭଜା ଚୁଙ୍ଗୁଡ଼ିରୁ ମେଞ୍ଚି ହେବ ଖାଇଦେବି। ଏବେ ଚୁଙ୍ଗୁଡ଼ି ଭଜା ହେଇଗଲା, ଏବେ ତରକାରୀ ପୁଣି ହେବ, ମାଛ ତରକାରୀ ହେବ। ରୋଷେଇ ହେରା ଆଜି ବହୁତ ସାରା କାମ, ଯେହେତୁ କ'ଣ ତୋତେ ଆସୁଛି ତୁ କହିଦିଅ, ତୋତେ ମୁଁ ଶିଖେଇବିନି, ତୁ କହ ମନକୁ ମନ କ'ଣ କହିବା କଥା କହ। କ'ଣ ତୁ କହୁଛୁ, କେହି ବୁଝିପାରିବେନି ତୋ କଥା। କ'ଣ ଡୁଗୁଲୁ ତୁ କହୁଛୁ କହିଲୁ, କେହି ବୁଝିପାରିବେନି। ନମସ୍କାର କଲୁ ସମସ୍ତଙ୍କୁ, ମନକୁ ମନ କହିଥିଲା ଆଜି କେହି ଶିଖେଇ ନାହାନ୍ତି ମୋ ଝିଅଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ଚ୍ୟାନେଲ ସଙ୍ଗୀତା ଓଡ଼ିଆ ବ୍ଲଗକୁ। ଚାଲନ୍ତୁ ଗୋଟେ ସୁନ୍ଦର ପ୍ୟାରାଟା ଫ୍ରେଶ୍ ବ୍ଲଗ ମୁଁ ଆଜି ଷ୍ଟାର୍ଟ କରିଦେଉଛି କିଚେନ୍ରୁ। ନନ୍ଭେଜ୍ ବାର ଆଜି ନନ୍ଭେଜ୍ରୁ ହିଁ ବ୍ଲଗଟା ମୁଁ ଷ୍ଟାର୍ଟ କରୁଛି, ଆଉ ଚୁଙ୍ଗୁଡ଼ି ମାଛରେ ହିଁ ବ୍ଲଗଟା ଷ୍ଟାର୍ଟ କରୁଛି। ଆଉ ନନ୍ଭେଜ୍ ବାରରେ ଟିକେ ନନ୍ଭେଜ୍ ଯେମିତି ନହେଲେ ପାଟିଟା ଭଲ ଲାଗେନି, କି ରୋଷେଇ ଘରେ ଯେମିତି ଖାଲି ଖାଲି ଲାଗେ। ଚାଲନ୍ତୁ ଆଜି କ'ଣ କେମିତି ଆଇଟମ୍ ହେଉଛି ଘରେ, ଆମେମାନେ ଦୁଇ ଭଉଣୀ କେମିତି କ'ଣ ମିଶିକି ରୋଷେଇବାସ କରିଦେଉଛୁ, ମୁଁ ସେଟା ସେୟାର କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍। ବିଚାର ନନ୍ଭେଜ୍ ତ ମାନେ ବୁଧବାର ତ ବେଶୀ କରି ଘରେ ସମସ୍ତେ ଖାଆନ୍ତି, ରବିବାର ତ ଆମେମାନେ କେହି ଖାଉନୁ, ଆଉ ଶୁକ୍ରବାର ବି କେବେ କେବେ ଗୋଟିଏ ଦିନ ହିଁ ବୁଧବାର ଖାଇବାକୁ ପଡ଼ୁଛି, ଆଉ ସେଇ ବୁଧବାର ଦିନ ହିଁ ହଁ ଶନିବାର ଜାଗର କଲେ ଶୁକ୍ରବାର ଆମିଷ ଖାଇବା କଥା ନୁହଁ, ଠିକ କଥା। ହଁ ଶୁକ୍ରବାର ଶନିବାର ଜାଗର କଲେ ଶୁକ୍ରବାର ସକାଳେ ଖାଇଦେବା ଆମିଷ। ହଁ ନେଇଗଲା ତ ଖୁଆ ହେଇଛନ୍ତି, ଭଜା ହେଉଛି, ଏଠି ଭଜା ଚାଲିଛି, ଏଠି ଚିନି ମ୍ୟାଡ଼ାମ୍ କରୁଛନ୍ତି ରୋଷେଇ। ଏଠି ଆମର ମାଛ ଏବେ ଭଜା ହେଇକି ଥୁଆ ହେଇଛି, ଏବେ ଆମର ଚୁଙ୍ଗୁଡ଼ି ଭଜା ହେଉଛି, ଆଜି ଚୁଙ୍ଗୁଡ଼ି ଘାଣ୍ଟ ହେବ, ଏଠି ମାଛ ବି ଥୁଆ ହେଇଛି, ମାଛ ବି ଫ୍ରାଏ ହେବ। ଆଜି ବହୁତ ପ୍ରକାର ନନ୍ଭେଜ୍ ଖାଲି ହେଉଛି, ଆଉ ବୁଧବାର ତ ଯେହେତୁ ନନ୍ଭେଜ୍ ଟିକେ ହେବ, ଆଉ ଆମେ ଦୁଇ ଭଉଣୀ ରୋଷେଇ ଘରେ ହିଁ ଏସବୁ କାମ କରୁଛୁ। ଦେଖନ୍ତୁ ଆମମାନଙ୍କୁ ଚୁଙ୍ଗୁଡ଼ି ମାନେ ଯେଉଁ ଭଜା ହେଲା ଯେଉଁ ବାସ୍ନା ଆସେ, ସେ ବାସ୍ନାରେ ହିଁ ଭାତ ଖାଇଦେବା ପାଇଁ ଇଚ୍ଛା ହୁଏ, ଏତେ ବଢ଼ିଆ ବାସ୍ନା ଆସେ, ଆଉ ଭଲ ହିଁ ଟେଷ୍ଟ ଲାଗେ ଚୁଙ୍ଗୁଡ଼ି। ଆଉ ତରକାରୀଠୁ ତ ଭଜାଟା ବେଶୀ ଟେଷ୍ଟ ଲାଗେ, ଆଉ ପଖାଳ ପଖାଳ ଖାଇବା ତ ଆହୁରି ବହୁତ ବଢ଼ିଆ ଲାଗେ। ପାଟିରୁ ଲାଳ କରିଦେଲାଣି, କେତେବେଳେ ରୋଷେଇ ହେବ, ମୁଁ ଯାଉଛି ଭଜା ଚୁଙ୍ଗୁଡ଼ିରୁ ମେଞ୍ଚି ହେବ ଖାଇଦେବି। ଏବେ ଚୁଙ୍ଗୁଡ଼ି ଭଜା ହେଇଗଲା, ଏବେ ତରକାରୀ ପୁଣି ହେବ, ମାଛ ତରକାରୀ ହେବ, ରୋଷେଇ ଘରେ ଆଜି ବହୁତ ସାରା କାମ, ଯେହେତୁ ନନ୍ଭେଜ୍ର ବାର, ବୁଧବାର ବୁଧବାର ତ ବେଶୀ କିଛି କାମ ଥାଏ ରୋଷେଇ ଘରେ। ଏ ସାନ୍ଭି ଆଡ଼େ ଆସିଲୁ, ସାନ୍ଭି ଚାଲିଛି ଚୁଙ୍ଗୁଡ଼ି ଘାଣ୍ଟର ପ୍ରସ୍ତୁତି। ଏଠି ଆମର ମମ୍ଜି ରୋଷେଇ କରୁଛନ୍ତି ରୋଷେଇ ଘରେ, ରୋଷେଇ ତ ଚାଲିଛି। ଏଠି ତ ହେଉଛି ଚୁଙ୍ଗୁଡ଼ି ଘାଣ୍ଟ ପାଇଁ ତିଆରି ହେଉଛି, ଆରେ ମାଛ ହେଇନି, ବହୁତ ସାରା କାମ ଅଛି। Thank you.
ଏବେ ଚୁଙ୍ଗୁଡ଼ି ପଡ଼ିଯାଇଛି ମସଲାଟା ସହିତ ଚୁଙ୍ଗୁଡ଼ିକି ମିଶାଇକି ଆଉ ଥରେ ଭଲ ଭାବରେ ମୁଁ ତାକୁ ଘାଣ୍ଟି ଦେଉଛି। ତାପରେ ପରିବା ଯେଉଁ ସିଝା ହେଇଛି ପଡ଼ିବ, ରେସିପି ମୁଁ ସେୟାର କରୁନି। ସେପଟ କରିଦେଉଛି। ତାପରେ ତ ତରକାରୀ ପୁରା ଘାଣ୍ଟ ତରକାରୀ ରେଡ଼ି ଆଉ। ଚୁଙ୍ଗୁଡ଼ି ଘାଣ୍ଟଟା ଖାଇବା ପାଇଁ ବହୁତ ଭଲ ଲାଗେ। ଗରମ ମସଲା ଟିକେ ପକେଇଦେଲା, ଏବେ ଚୁଙ୍ଗୁଡ଼ି ଘାଣ୍ଟ ରେଡ଼ି। କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ, ଆଉ ଖାଇବା ପାଇଁ ଟେଷ୍ଟି ବି ହେଇଥିବ, ବହୁତ ବଢ଼ିଆ ଦେଖାଯାଉଛି। ଭଲ କିନ୍ତୁ ଫୁଟ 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 ଫୁଟିକି ଫୁଟୁଛି, ଭଲ ଦେଖାଯାଉଛି, ସୁନ୍ଦର ଅଛି। ଏବେ ପୁଣି ମାଛ ପାଇଁ ମସଲା ଏବେ ତିଆରି ଚାଲିଛି। ଚୁଙ୍ଗୁଡ଼ି ଘାଣ୍ଟ ତ ରୋଷେଇ ସରିଲା, ଏବେ ମୁଁ ମାଛ କରିବି ଟିକେ ବେଶୀ। ମାଛ ପାଇଁ ରୋଷେଇ ଚାଲିଛି, ଚୁଙ୍ଗୁଡ଼ି ଘାଣ୍ଟ ସରିଲା, ଏବେ ମାଛ ତିଆରି ହେବ, ତ ମାଛ ତରକାରୀ ହେବ। ତେବେ ମାଛ ପାଇଁ ମୁଁ ରୋଷେଇ ଷ୍ଟାର୍ଟ କରିଦେଉଛି। ମୁଁ ଗୋଟେ ରୋଷେଇ କରିବୁ, ମୋ ଚୁଟିକି ବି ଟିକେ ସାଇଜ କରିଦେଉଛି। ମାଛ ପାଇଁ ମସଲା ପ୍ରାୟତଃ ହେଇଆସିଲାଣି, ଆଉ ଟିକେ କଷିଦେବା, ଟିକେ ନ କଷିଲେ ମାଛଟା ଟିକେ ଭଲ ଲାଗିବନି ଖାଇବା ପାଇଁ। ତରକାରୀଟା ଲାଲ ଲାଲ ଗ୍ରେଭି ରେଡ଼ି। ରୋଷେଇବାସ ସରିଲା, ଏବେ ଖାଲି ଖାଇବୁ। ଏବେ ମାଛ ତରକାରୀ ରେଡ଼ି, ଖାଲି ଖାଇବୁ। ଏବେ ସରିଲା ଆମର ରୋଷେଇବାସ କାମ, କିଚେନ୍ କାମ ସବୁ ଶେଷ। ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ ହେଇ ପାଖରୁ କେତେ ବଢ଼ିଆ ଦେଖାଯାଉଛି, ମାନେ ଟେଷ୍ଟି ତ ହେଇଥିବ। ଚାଲ ଟିକେ ଦେଖିଦେବା କେମିତି କ'ଣ ହେଇଛି ଖାଇକି। ବହୁତ ବଢ଼ିଆ ହେଇଛି ଖାଇବାଟା, ଟେଷ୍ଟ ଭଲ ହେଇଛି। ଚୁଙ୍ଗୁଡ଼ି ଘାଣ୍ଟ ମାଛ ତରକାରୀ ସବୁ ଟେଷ୍ଟ ଭଲ ହେଇଛି। ତୁ ଖାଉନୁ, ଖାଇବୁନି ଖାଇଦେଲେ। ହଁ।
ଫାଇନାଲି ଆମର ଏବେ ରୋଷେଇବାସ କାମ ସରିଗଲା। ମା ଝିଅ ତିନି ଜଣ ଯାକ ମିଶିକି ରୋଷେଇ କରିଦେଲୁ, ମାମା ଚିହ୍ନୁ ମୁଁ। ଆଉ ଯେତେବେଳେ ତ ନନଭେଜ୍ର ବାର ହେଇଥିବ ସେଦିନ ନା କିଛି ବି ଅଧିକ କାମ ଥିବ, କାରଣ ମାଛ ହେବ, ଚୁଙ୍ଗୁଡ଼ି ହେବ କି ଅଣ୍ଡା ହେବ କି ଚିକେନ୍ ଫିକେନ୍ ଯାହା ବି ହେଲେ, ଆମ ଘରେ ନନଭେଜ୍ର ବାର ମାନେ ଗୋଟେ ହିଁ କେବେ ହେବନି। ଯାହା ବି ହେଲେ ସେଦିନ ଦୁଇ ତିନିଟା ହେବାକୁ ପଡ଼ିବ, କାରଣ କାହାର କେଉଁଟା ଡିମାଣ୍ଡ ଥିବ। କିଏ କହିବ ଯେ ନା ମୋତେ ଏଇଟା ମାଛ ଭଲ ଲାଗୁଛି, ଚୁଙ୍ଗୁଡ଼ି ଭଲ ଲାଗୁନି। କିଏ କହିବ ଚୁଙ୍ଗୁଡ଼ି ଭଲ ଲାଗୁଛି, ମାଛ ଭଲ ଲାଗୁନି। କିଏ ନା ମୋତେ ମାଛ ଚୁଙ୍ଗୁଡ଼ି ଭଲ ଲାଗୁନି, ମୋତେ ଅଣ୍ଡା ଭଲ ଲାଗୁଛି। ତେଣୁ ସମସ୍ତଙ୍କ ଅନୁସାରେ ହିଁ ରୋଷେଇ କରିବା ପାଇଁ ପଡ଼ିବ। ଆଉ ମୁଁ ଯେତେବେଳେ ଘରେ ରହିଥିବି, ମୋର କାମ କିଛି ନଥିବ, ତ ମୁଁ ସେଇ ଟାଇମ୍ରେ ହିଁ ହେଲ୍ପ କରିଦିଏ, ନହେଲେ ମିଶିମାସିକି ଏମିତି କରିଦେଉ। ତ ଏବେ ଆମର ମୁଁ ଆଜି ଘରେ ଅଛି, କାମ ମୋର କିଛି କିଛି ନାହିଁ, ମୁଁ ଘରେ ଅଛି। ତ ଫାଇନାଲି ଏବେ ସମସ୍ତେ ମିଶିକି ଖାଇଦେଉଛୁ। ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଦିନ ମର୍ଣ୍ଣିଂ ଟାଇମ୍ରେ ମୁଁ କିଚେନ୍ରେ କ'ଣ କ'ଣ କରୁଛି ସେଇଟା ବି ସେୟାର କରିବି, ଖାଲି ମର୍ଣ୍ଣିଂ ଟାଇମ୍ରେ। ତ ଯଦି ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ଟାଟା, ବାଏ ବାଏ, ଲଭ୍ ୟୁ।